ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ପ୍ରସଙ୍ଗଟି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବଚନ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ: ଜଣେ ଭେଜାଲ ମଣିଷ ଯଦି ହୁଏ, ଦୁନିଆର ଆଉ କେହି ନ ହେଉ, ସମସ୍ତଙ୍କ ଆଗେ ତା'ର ନିଜର ପିଲାଟାର ଆଖିରେ ହିଁ ସେ ଆଖି ମିଳେଇବାକୁ ତାକୁ ଲାଜ ଲାଗିବ। କେବଳ ଲୋକଙ୍କ ସାମ୍ନାରେ ଯଦି ବଡ଼ ବଡ଼ କଥା କହିବୁଲେ, ତାହାହେଲେ ତା'ର ସେହି ଭେଜାଲଗୁଡ଼ିକ ସର୍ବପ୍ରଥମେ ଧରାପଡ଼ିବ ତା'ର ସନ୍ତାନ ନିକଟରେ, ତା'ର ସ୍ତ୍ରୀ ନିକଟରେ। ସେମାନଙ୍କର ବିନ୍ଦୁଏ ଶ୍ରଦ୍ଧା ଜାଗିବନି ତା' ପ୍ରତି। ତା'ର ଚେଷ୍ଟା ଗୋଟେ ବିନ୍ଦୁ ବି ଉଦ୍ଦୀପ୍ତ କରିବନି ସେମାନଙ୍କୁ ଆଉ। ସେ ବାହାରକୁ ଯାଇ ଠାକୁରଙ୍କ କଥା କହିବ, ଲୋକଙ୍କୁ ଡାକିଆଣି ଦେଖାଇବ, ଦେଖ ମୁଁ କେତେ ବଡ଼ ଠାକୁରଙ୍କ ଆସନ ବନେଇଛି ଘରେ, କେତେ ବଡ଼ ମନ୍ଦିର କରିଛି। ଆରେ ମନ୍ଦିର କରିଛ, ମଣିଷ କାହିଁ? ପ୍ରଣାମ କରିବାକୁ ଯାଇ ଦେଖେ ଠାକୁର ବସିଛନ୍ତି ଏକା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ: ଇଂଲଣ୍ଡରୁ ଆସିଛନ୍ତି ଜଣେ, ମୋତେ ପଚାରୁଛନ୍ତି, ଦାଦା, ଆପଣ କେତେବେଳେ ନିଦରୁ ଉଠନ୍ତି? ମୋର ମନେହେଲା ମୁଁ କେତେବେଳେ ଉଠେ ମୁଁ ନିଜେ କହିବି କାହିଁକି? ମୋର ପରିବାରର ଲୋକମାନେ ତ ଏହାର ଉତ୍ତର ଦେଇପାରନ୍ତି। କେବଳ ନିଦରୁ ଉଠିବା ହିଁ ନୁହେଁ, ସାରା ଦିନ ଅନ୍ଦର ମହଲରେ ମୁଁ କ'ଣ କ'ଣ କରେ, ସେଇଟା ତ ସେମାନେ ହିଁ ସଠିକ୍ କହିବେ। ଜଣେ ମଣିଷର କେବଳ ବାହ୍ୟିକ ପ୍ରକାଶଟା ତା'ର ପରିଚୟ ହୋଇପାରେନା। ମୋର ବାହାରର ପ୍ରକାଶଟା ଆଉ ଅନ୍ଦର ମହଲର ପ୍ରକାଶଟା ଏକାକାର କି ନା, ସେଇଟା ମିଳାଇ ଦେଖିନିଅନ୍ତୁ ମୁଁ କିପରି ମଣିଷ। ମୋର ପିଲାଟାକୁ କହିବାକୁ ହେବନି ମୁଁ ଠାକୁରଙ୍କ ମଣିଷ କି ନା। ମୋର ଆଚରଣ ଦେଖି ହିଁ ସେ ବୁଝିଯିବ ଠାକୁରଙ୍କ ମଣିଷ କିପରି ହୁଏ। ମୁଁ ଭାବେ କି ଠାକୁରଙ୍କୁ ନେଇ, ଚେଷ୍ଟା କରେ କି ନା ତାଙ୍କ ପାଇଁ, ମୋର ପିଲା ତ ତା' ଦେଖି ଶିଖିବେ। ଆଉ ଜଣେ ଭେଜାଲ ମଣିଷ ଯଦି ହୁଏ, ଦୁନିଆର ଆଉ କେହି ନ ହେଉ, ସମସ୍ତଙ୍କ ଆଗରେ ତା'ର ନିଜର ପିଲାଟାର ଆଖିରେ ହିଁ ସେ ଆଖି ମିଳାଇବାକୁ ତାକୁ ଲାଜ ଲାଗିବ। କେବଳ ଲୋକଙ୍କ ସାମ୍ନାରେ ଯଦି ବଡ଼ ବଡ଼ କଥା କହିବୁଲେ, ତାହାହେଲେ ତା'ର ସେହି ଭେଜାଲଗୁଡ଼ିକ ସର୍ବପ୍ରଥମେ ଧରାପଡ଼ିବ ତା'ର ସନ୍ତାନ ନିକଟରେ, ତା'ର ସ୍ତ୍ରୀ ନିକଟରେ। ସେମାନଙ୍କର ବିନ୍ଦୁଏ ଶ୍ରଦ୍ଧା ଜାଗିବନି ତା' ପ୍ରତି। ତା'ର ଚେଷ୍ଟା ଗୋଟେ ବିନ୍ଦୁ ବି ଉଦ୍ଦୀପ୍ତ କରିବନି ସେମାନଙ୍କୁ ଆଉ। ସେ ବାହାରକୁ ଯାଇ ଠାକୁରଙ୍କ କଥା କହିବ, ଲୋକଙ୍କୁ ଡାକିଆଣି ଦେଖେଇବ, ଦେଖ ମୁଁ କେତେ ବଡ଼ ଠାକୁରଙ୍କ ଆସନ ବନେଇଛି ଘରେ, କେତେ ବଡ଼ ମନ୍ଦିର କରିଛି। ଆରେ ମନ୍ଦିର କରିଛ, ମଣିଷ କାହିଁ? ପ୍ରଣାମ କରିବାକୁ ଯାଇ ଦେଖ ଠାକୁର ବସିଛନ୍ତି ଏକା। କାହିଁକି ମଣିଷ ନାହାନ୍ତି ମନ୍ଦିରରେ? ନା, କର୍ମୀମାନେ ଜଣେ ଅପର ସଙ୍ଗେ ରହିପାରୁନାହାନ୍ତି। ଆରେ କିଏ କା' ସାଙ୍ଗେ ରହିପାରୁଛି ସେଇଟା ତ ବଡ଼ କଥା ନୁହେଁ। ଅସଲ କଥା ତ ଠାକୁର ମୁଁ ତୁମର ସଙ୍ଗେ ରହିପାରୁଛି କି ନା? ଯଦି ପାରେ, ତାହାହେଲେ ମୋତେ କାହିଁକି ଗୋଟେ ମନ୍ଦିରର କର୍ତ୍ତା ହେବାକୁ ହେବ? କାହିଁକି ନିଜର ଲୋକବଳ ପ୍ରଦର୍ଶନ କରିବାକୁ ହେବ? ମଣିଷର ସବୁଠାରୁ ବଡ଼ ସମ୍ପଦ ତ ତା'ର ବ୍ୟକ୍ତିତ୍ୱ। ଆଉ ବିଶ୍ୱାସ ଯଦି ସ୍ଥିର ଥାଏ, ତେବେ ହିଁ ଅଛି ସେହି ବ୍ୟକ୍ତିତ୍ୱ। ଇଷ୍ଟାର୍ଥ ପରାୟଣତାରେ ଜିଦ୍ଦି ଯେଉଁମାନେ, ଏକ ସେମାନଙ୍କର ହିଁ ବ୍ୟକ୍ତିତ୍ୱ ଅତୁଟ ଅଟେ। ଏହା ଥିଲା ଆଜିର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବଚନ। ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ଟିଏ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟରେ ଜୟଗୁରୁ ଲେଖିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ଜୟଗୁରୁ।